ନାହିଁର ଗାଁ ସୁନ୍ଦର ତୈଳା କେବେ ପଡିବ ପ୍ରଶାସନର ଦୃଷ୍ଟି ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ହେଉଛି ଚାରିଆଡ଼େ ଉତ୍ସବ ପାଳନ କରି ଆମେ ସ୍ୱାଧୀନତାର ଜୟ ଜୟକାର କରି ନିଜକୁ ଧନ୍ୟ ମନେ କରୁଛେ ହେଲେ ସମସ୍ୟାର ଯେମିତି ଅନ୍ତ ଘଟୁ ନାହିଁ ଅତ୍ୟାବଶ୍ୟକୀୟ ସୁବିଧା ମଧ୍ୟ ଅପହଞ୍ଚ ହୋଇଛି ଯାହା ପୋଖରୀଗଛା ପଞ୍ଚାୟତର ସୁନ୍ଦର ତୈଳା ଗାଁର ସମସ୍ୟା ଉପଲବ୍ଧି କଲେ ସ୍ପଷ୍ଟ ହୋଇପଡେ ଗାଁରେ ଛବିଶଟି ଘର 200ରୁ ଉର୍ଦ୍ଧ ଲୋକ ବସବାସ କରନ୍ତି ଗାଁରେ ଥିବା ଏକମାତ୍ର ନଳକୂପ ଦୀର୍ଘ ଦିନ ହେବ ପାଣି ମୂଲ୍ୟ ଦେବାକୁ ଅସମ୍ଭବ ରାସନ ପାଇବାକୁ 6 କିଲୋମିଟର ଯିବାକୁ ପଡେ ବିଜୁଳି ଆଲୁଅ କଥା ନ କହିବା ଭଲ ବୋଲି ଗାଁର ବହୁ ଲୋକ ମତ ଦିଅନ୍ତି ହରିବଂଶ ଜାନି ଗାଁ ହେଉଛି ସୁନ୍ଦର ଦେଲା ଆମର ମୁଖ୍ୟ ସମସ୍ୟା ହେଉଛି ପାଣି ସୁବିଧା ଏବଂ ଗମନାଗମନ ପାଇଁ ରାସ୍ତାର ମଧ୍ୟ ଅସୁବିଧା ଅଛି ଆଉ ପିଲାମାନଙ୍କ ପାଠପଢ଼ା ପାଇଁ ମଧ୍ୟ ସ୍କୁଲ ଅଭାବ ଅଛି ତେଣୁ ଆମେ ବାରମ୍ବାର ଅଧିକାରୀମାନଙ୍କୁ ଜଣେଇକି ମଧ୍ୟ ଏଇଟା ଆମର କେଉଁଠି କାର୍ଯ୍ୟକାରୀ ହେଇନି ନଳକୂପ ଏଠି କେତେଟା ଅଛି ନଳକୂପ ଗୋଟେ ଆଜ୍ଞା ଅଛି ଚାଲୁଛି ନା ଆଜ୍ଞା ବନ୍ଦ ଅଛି ପାଣି କମ୍ 2-4 ମାଠିଆ ବାହାରିଲା ପରେ ନଳକୂପ ଶୁଖିଯାଉଛି ଜଳସର ଜାନି ଗାଁ ନାଁ ହେଉଛି ସୁନ୍ଦର ତୈଳା ଆପଣଙ୍କ ମୁଖ୍ୟ ସମସ୍ୟା କ'ଣ ରହିଛି ମୁଖ୍ୟ ସମସ୍ୟା ଆମର ପାଣି ଖାଇବା ପାଇଁ ଅସୁବିଧା କୂଅରୁ ଖାଉଛୁ କୂଅଟା ଶୁଖିଯାଉଛି ଆଉ ଆମେ ସରପଞ୍ଚ କହି ଅଭିଯୋଗ କରି ସରପଞ୍ଚ ଆମ କଥା କିଛି ବୁଝୁନାହାନ୍ତି ସବୁ ଅଭାବ ମଧ୍ୟରେ ସମାଧାନର ବାଟ କେବଳ ନେତା ଓ ପ୍ରଶାସନର ଶୁଭ ଦୃଷ୍ଟି ପଡିଲେ ସମାଧାନ ହୋଇପାରନ୍ତା ବୋଲି ଅଞ୍ଚଳବାସୀଙ୍କ ଆଶା କରି ବସିଛନ୍ତି ତେବେ ପ୍ରଶାସନର ନଜର ପଡିବ ଆଉ ଗ୍ରାମବାସୀଙ୍କ ମୁହଁରେ ହସ ଫୁଟିବ ତାକୁ ସମସ୍ତଙ୍କର ଅପେକ୍ଷା ରହିଛି ଦଶପଲ୍ଲାରୁ ଶ୍ରୀଧର ସାହୁଙ୍କ ରିପୋର୍ଟ ଦିଶା ନ୍ୟୁଜ